ଆପଣ ଜାଣିଛନ୍ତି କି ପୁରୀ ଶ୍ରୀମନ୍ଦିରର କଳ୍ପବଟ କେମିତି ଭକ୍ତଙ୍କ ମନସ୍କାମନା ପୂରା କରେ? ପୁରାଣ ଅନୁସାରେ କଳ୍ପବଟକୁ ମହାପ୍ରଭୁଙ୍କର ଦିବ୍ୟ ଶକ୍ତିର ପ୍ରତୀକ ବୋଲି ମନାଯାଏ। କୁହାଯାଏ, ଯେତେବେଳେ ଜଣେ ଭକ୍ତ ସଚ୍ଚା ମନରେ ଭକ୍ତି ଆଉ ବିଶ୍ୱାସର ସହିତ କଳ୍ପବଟ ତଳେ ପ୍ରାର୍ଥନା କରେ, ସେତେବେଳେ ମହାପ୍ରଭୁ ତାଙ୍କ ମନର ଡାକ ଶୁଣିଥାନ୍ତି। କିନ୍ତୁ ଏଠାରେ ଗୋଟେ ବଡ଼ ରହସ୍ୟ ଅଛି। କେବଳ ଇଚ୍ଛା କହିଲେ ହେବ ନାହିଁ। ମନ ଭିତରେ ସଚ୍ଚା ଭକ୍ତି, ସତ୍କର୍ମ ଆଉ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଥିବା ଦରକାର। ତାହା ହେଲେ ହିଁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରିବ। ଜଣେ ଭକ୍ତଙ୍କ କହିବା ଅନୁସାରେ ସେ ବହୁତ ଦୁଃଖରେ ଥିଲେ, ବହୁତ ସମସ୍ୟା ଆଉ ବହୁତ ଚିନ୍ତାରେ ଭାଙ୍ଗି ଯାଇଥିଲେ। ଯେତେବେଳେ ସେ ପୁରାପୁରି ଉପାୟହୀନ ହୋଇଯାଇଥିଲେ, ସେତେବେଳେ ସେ ପୁରୀ ଆସି କଳ୍ପବଟ ତଳେ ମହାପ୍ରଭୁଙ୍କୁ ସଚ୍ଚା ମନରେ ପ୍ରାର୍ଥନା କଲେ। ଆଉ କିଛି ଦିନ ପରେ ଧୀରେ ଧୀରେ ତାଙ୍କ ଜୀବନର ସମସ୍ତ ସମସ୍ୟା ଠିକ୍ ହେବାକୁ ଲାଗିଲା। ସେଥିପାଇଁ ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ବିଶ୍ୱାସର ସହିତ କଳ୍ପବଟ ତଳେ ମୁଣ୍ଡ ନୁଆନ୍ତି, କାରଣ ଯେଉଁଠି ସଚ୍ଚା ଭକ୍ତି ଥାଏ, ସେଠି ମହାପ୍ରଭୁଙ୍କ କୃପା ନିଶ୍ଚୟ ପ୍ରାପ୍ତି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁ ଏବଂ ପରିବାର ବର୍ଗଙ୍କ ସହିତ ସେୟାର କରିବେ ଏବଂ ଏହିପରି ଆଧ୍ୟାତ୍ମିକ ତଥ୍ୟ ପାଇବା ପାଇଁ ଆମର ଏହି ଦୈବୀ ଶକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।